Hi guys, Namaskar. Welcome back to my channel. Apna maine kya pata chhinti? Aaj se kuch apne ne samasthe bola the, movie bola rechi. Aaj ra video ji, blog video no, aur makeup video. Gude makeup video. Maine makeup ne bhi apna maine dekhun tu. Aao bhi saari rakhi saari nahi mi. Tapare apna ne dekhe bhi. Final look ke miti. Aao mu dekhe ho ji apna maine unko. Is it a mummy? Is it in a jagger pintilla? Oh, pinte, tapatic. Sadie, I see me. Baby, come the Makeup, sorry, last lipstick. No.
ସଜେଇଛି ମୋର ସେଥିଲାଗି ଆଣିନି ଆଉ ଚିକେନ୍ ତାପରେ ସରିଲା ହେୟାର୍ ଷ୍ଟାଇଲ୍ Sure to like you, so your opinion's talking big like somebody's listening, nobody's listening. It's so fun and dancing. Tell me why you left me bleeding. ଆପଣମାନଙ୍କୁ ମୋତେ ଏଇ ଲୁକ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇ ଲୁକ୍ କରିକି ଆପଣମାନେ କାହା ବାହାଘରକୁ ବି ଯାଇପାରିବେ କି ଆପଣଙ୍କ ଏନ୍ଗେଜମେଣ୍ଟରେ ବି କରିପାରିବେ। ଆଜି ୱିସ୍ ଆପଣମାନେ ଯାହା ଚାହିଁବେ। ଆଉ ଯଦି କାହାର ମେକଅପ୍ ପାଇଁ ଦରକାର ମୋତେ ଡାକିବାର ନା ଡାକିବନି ବାନ୍ଦ୍ରା କରିଦେବେ ଆପଣମାନେ ମନଙ୍କ ବର ପୁଣି ପଳେଇବ ଫେରିକି କେମିତି ହେଇଛି କମେଣ୍ଟରେ କହିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ମୋର ଏବେ ଭିଡ଼ିଓ ଯଦି ସରି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ଆଇକନ୍ ଅନ୍ କରିବେ। ଆମର ଏ ଛୋଟ ମେକଅପ୍ ସିମ୍ପଲ୍ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ବି କରିପାରିବେ।
ଚୁଟି ବିଟି ନେବି ମେକଅପ୍ ସରିଗଲା ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ମେକଅପ୍ ଲୁକ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ ଆଉ ନିଶ୍ଚିନ୍ତ କହିବେ କେମିତି ଲାଗୁଛି ଆଉ ଆପଣମାନେ ଏଇ ଲୁକ୍ ବି କ୍ରିଏଟ୍ କରିପାରିବେ ମାନେ ଆପଣମାନେ ସାଙ୍ଗରେ ଏନ୍ଗେଜମେଣ୍ଟ କି ଭଉଣୀର ଏନ୍ଗେଜମେଣ୍ଟ କି ବାହାଘର ତା ଦେହରେ ଆପଣମାନେ କରିପାରିବେ ଆଉ ଯଦି ନିଜର ବି ଏନ୍ଗେଜମେଣ୍ଟ ଥିବ ତାହେଲେ ଆପଣ ବି ଏଇଭଳି ମେକଅପ୍ ଲୁକ୍ ବି ଖସିଲା ମେକଅପ୍ ଲୁକ୍ ବି କରିପାରିବେ ଆଉ ଯାହାରେ ମାନେ ଏଇଟା ସିମ୍ପଲ୍ ମେକଅପ୍ ଯାହା ହେଭି ମେକଅପ୍ ଯାହାକୁ ଭଲ ଲାଗେ ନା ଏଇ ମେକଅପ୍ କରିପାରିବ ଆଉ ଯାହା ହେଭି ମେକଅପ୍ ବି ପସନ୍ଦ ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ମାନେ କେମିତି ଲାଗୁଛି ହଉ ତାପରେ ମୁଁ ଦୁଇଟା ଫଟୋ ଉଠେଇବି ତାପରେ ସବୁ କେତେ କଷ୍ଟରେ ସଞ୍ଚୟ ହେଇଥିଲି ତାକୁ ଲିଙ୍ଗିବାକୁ ପଡ଼ିବ ହେଲା ଏବେ ମୁଭ୍ କରିବା ସବୁ ଖୋଲିଗଲାଣି ସବୁ ରାଜ୍ୟ